ଆଜି ତ ଛାଡ଼ ଖାଇ ଆମେ ମାସ ଯାକ ଯେଉଁ ଜିନିଷ ପୂଜା କରିନଥିଲୁ ଆଜି ସେ ଜିନିଷ ପୂଜା କରିବୁ ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କୁ ମାସ ଯାକ ଯିଏ ଦର୍ଶନ କରିଥାଏ ଆଜି ଛାଡ଼ ଖାଇରେ ଦର୍ଶନ କରିବା ହେଉଛି ବିଧି। ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ ଭଜନ ଟିକେ କହୁଛି। ଏ ରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଉଣା, ପିନ୍ଧୁନି ଗଜରା ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା, ନା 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 ରେ କାନ୍ଧା ନଜ ଯମୁନା, ନା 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 ରେ କାନ୍ଧା ବଂଶୀ ବଜାନା, ଯମୁନାର ଜଳ ହେବ ନାହିଁ ନୀଳ, ରାଧା ନଥିଲେ ତା ପାଶରେ ଏଇ ସଞ୍ଜ ବେଳ, ହେବନି ମଧୁର ଅଧା ଥିଲେ ରାଧା ପାଶରେ, ପିନ୍ଧିଛି ଗହଣା କରିଛି ମାନିନି, ଯମୁନାର ଜଳ ହେବ ନାହିଁ ନୀଳ, ରାଧା ନଥିଲେ ତା ସାଥିରେ ଏଇ ସଞ୍ଜ ବେଳ, ହେବନି ମଧୁର ଅଧା ଥିଲେ ରାଧା ପାଶରେ, କରିଛି ଘୁଙ୍ଗୁର ପିନ୍ଧି ସେ ପାରେ ନା, ସକେଇ କାନ୍ଦୁଛି ତା ମନ ମଇନା, ନା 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 ରେ କାନ୍ଧା ବଂଶୀ ବଜାନା, ନା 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 ରେ କାନ୍ଧା ନଜ ଯମୁନା, ବଇଁଶୀ ବାଜିଲେ ଯମୁନା କୂଳରେ ରାଧା କିବା ରହିପାରିବ, କାହ୍ନୁ ତୋ ବାହୁରେ ଆଉ କେ ଝୁଲିଲେ ରାଧା କିବା ସହିପାରିବ, ପଡ଼ିଛି ମାଠିଆ ଖୋଜୁଛି ବାହାନା, ବାଧୁଛି ଭାରି ତା ବିରହ ବେଦନା, ନା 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 ରେ କାହ୍ନା ଆଉ କନ୍ଦାନା, ନା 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 ରେ କାହ୍ନା ନଜ ଯମୁନା, ଏ ରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଉଣା, ପିନ୍ଧୁନି ଗଜରା ବାନ୍ଧୁନି ଗହଣା, ଏଡ଼ିକି ମାନିନି ମାନୁନି ମାନେ ନା, ନା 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 ରେ କାହ୍ନା ନଜ ଯମୁନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जदि आपणक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।